ୱାକାର ଉଜ୍-ଜମାନ କି ଯାହାଙ୍କ ଅଲ୍ଟିମେଟ୍ ପରେ ହିଁ ଦେଶ ଛାଡ଼ିଥିଲେ ଶେଖ୍ ହାସିନା। ଆସନ୍ତା ବାଂଲାଦେଶ ସ୍ଥିତ ଭୟଙ୍କର ଦେଶ ଛାଡ଼ି ଚାଲିଗଲେ ରାଷ୍ଟ୍ର ମୁଖ୍ୟ ମୁରବୀ ବିହନ ଦେଶକୁ ସମ୍ଭାଳିବେ ସେନା ସରକାର। ବାଂଲାଦେଶ ରାଜନୀତିରେ ନାଟକୀୟ ମୋଡ଼। ଦେଶକୁ ସମ୍ଭାଳିବେ ସେନା ମୁଖ୍ୟ ଜେନେରାଲ ୱାକାର ଉଜ୍-ଜମାନ। ତେବେ ୱାକାର ଉଜ୍-ଜମାନ କିଏ ଯାହାଙ୍କ ଅଲ୍ଟିମେଟ୍ ପରେ ହିଁ ଦେଶ ଶେଖ୍ ହାସିନାଙ୍କୁ ଛାଡ଼ିବାକୁ ପଡ଼ିଥିଲା। ଦେଶ ହାସିନା ଇସ୍ତଫା ଦେଇଥିବା ଓ ଦେଶ ଛାଡ଼ିବା ପ୍ରଥମେ ଦେଶବାସୀଙ୍କୁ ସୂଚନା ଦେଇଥିଲେ ବାଂଲାଦେଶ ଜେନେରାଲ ୱାକାର ଉଜ୍-ଜମାନ। ଧୈର୍ଯ୍ୟ ବଜାୟ ରଖିବା ସହିତ ଜନସାଧାରଣଙ୍କୁ କହିଛନ୍ତି ଅନେକ ଗୁରୁତ୍ୱପୂର୍ଣ୍ଣ କଥା। ଜନସାଧାରଣଙ୍କୁ ସମ୍ବୋଧିତ କରିବା ଅବସରରେ ସେ ଦେଶର ନେତାଙ୍କ ପରି କଥାବାର୍ତ୍ତା ହୋଇଥିବା ଦେଖିବାକୁ ମିଳିଥିଲା। ଏହିପରି ସେନା ସରକାର ଗଠନ ଓ ଅନ୍ତରୀଣ ସରକାର ନେଇ ବଡ଼ ସୂଚନା ଦେଇଛନ୍ତି। ଗୁଳି ନ ଚଳାଇବାକୁ ସେନାକୁ ଦେଇଛନ୍ତି ନିର୍ଦ୍ଦେଶ। ଶାନ୍ତି ଫେରାଇ ଆଣିବାକୁ ଲୋକଙ୍କୁ କହିଛନ୍ତି ନିବେଦନ। ଦେଶରେ ଏଭଳି ପରିବର୍ତ୍ତନ ପରେ କେବଳ ବାଂଲାଦେଶ ନୁହେଁ ସମଗ୍ର ବିଶ୍ୱ ନଜର ରଖିଛି ସେନା ମୁଖ୍ୟଙ୍କ ଉପରେ। ବାଂଲାଦେଶ ସେନା ମୁଖ୍ୟ ଜେନେରାଲ ୱାକାର ଉଜ୍-ଜମାନ ଜଣେ ଶୃଙ୍ଖଳିତ ଅଧିକାରୀ ଭାବେ ତାଙ୍କର ଅନେକ ଖ୍ୟାତି ରହିଛି। ବାଂଲାଦେଶ ସେନାର ସର୍ବୋଚ୍ଚ ପଦବୀ ଅଧିକାରୀ ଭାବରେ ସେ ଦେଶର ସ୍ଥିରତା ରକ୍ଷା କରିବା ତଥା ଆଭ୍ୟନ୍ତରୀଣ ସମସ୍ୟାର ମୁକାବିଲା କରିବା ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି। ତାଙ୍କର ସ୍ୱତନ୍ତ୍ର ରଣନୀତି ଓ ଗଭୀର ଦକ୍ଷତା ପାଇଁ ସେ ଜଣାଶୁଣା। 1966 ମସିହାରେ ଢାକାରେ ୱାକାରଙ୍କ ଜନ୍ମ। ବାଂଲାଦେଶରୁ ପ୍ରତୀକ୍ଷା ଅଧ୍ୟୟନ ସେ ସ୍ନାତକ ହାସଲ କରିଥିଲେ। ଏହାପରେ କିଙ୍ଗସ୍ କଲେଜ ଲଣ୍ଡନ ବିଶ୍ୱବିଦ୍ୟାଳୟରୁ ପ୍ରତୀକ୍ଷାତା ଅଧ୍ୟୟନ ମାଷ୍ଟର ଅଫ୍ ଆର୍ଟସ ଡିଗ୍ରୀ ହାସଲ କରିଥିଲେ। ଜେନେରାଲ ୱାକାର 1985 ଡିସେମ୍ବର 20ରେ ବାଂଲାଦେଶ ସେନାରେ ଯୋଗ ଦେଇଥିଲେ। ବାଂଲାଦେଶ ମିଲିଟାରୀ ଏକାଡେମୀରେ 13ତମ BMA ଲଙ୍ଗ ପାଠ୍ୟକ୍ରମରୁ ସ୍ନାତକ ହାସଲ କରିବା ପରେ ସେନାରେ ଯୋଗ ଦେଇଥିଲେ ଏବଂ ଅନେକ ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ କାର୍ଯ୍ୟ କରିଥିଲେ। ସେ ତତ୍କାଳୀନ ଜେନେରାଲ ମହମ୍ମଦ ମୁସ୍ତଫିଜୁର ରେହମାନଙ୍କ ଝିଅ ସରନାଜ କମିଲାକୁ ଜମାନଙ୍କୁ ବିବାହ କରିଥିଲେ। ନଭେମ୍ବର 2020ରେ ତାଙ୍କୁ ଲେଫ୍ଟନାଣ୍ଟ ଜେନେରାଲ ଭାବେ ପଦୋନ୍ନତି ଦିଆଯାଇଥିଲା। ସେନା ମୁଖ୍ୟ ହେବା ପୂର୍ବରୁ ସେ 2023 ଡିସେମ୍ବର 19ରୁ ବାଂଲାଦେଶରେ ସେନାର ଜେନେରାଲ ପୋଷ୍ଟ CGS ଭାବରେ କାର୍ଯ୍ୟ କରୁଥିଲେ। ଜେନେରାଲ ଜମାନ ମିଳିତ ଜାତିସଂଘ ଶାନ୍ତିରକ୍ଷା ମିଶନରେ ମଧ୍ୟ କାର୍ଯ୍ୟ କରିଛନ୍ତି। ସେ ଲାଇବେରିଆରେ ମିଳିତ ଜାତିସଂଘ ମିଶନ ଏବଂ ଆଙ୍ଗୋଲାରେ ମିଳିତ ଜାତିସଂଘ ଅଧୀନରେ ବିଶ୍ୱ ଶାନ୍ତି ଏବଂ ସ୍ଥିରତା ମିଶନ ପାଇଁ କାର୍ଯ୍ୟ କରିଛନ୍ତି। ୱାକାରଙ୍କୁ ଚଳିତ ବର୍ଷ ଜୁନ 2023ରେ ସେନା ମୁଖ୍ୟ ଭାବରେ ନିଯୁକ୍ତି କରାଯାଇଥିଲା। ଏହାର କିଛି ଦିନ ପରେ ଦେଶରେ ଅନେକ ଘଟଣା ଦେଖିବାକୁ ମିଳିଥିଲା। ଶେଖ୍ ହାସିନା ନିଜର ପଦକୁ ଇସ୍ତଫା ଦେଇଛନ୍ତି। ବାଂଲାଦେଶରେ ବର୍ତ୍ତମାନ ଘଡ଼ିସନ୍ଧି ମୁହୂର୍ତ୍ତରେ ୱାକାରଙ୍କ ଭୂମିକା କ'ଣ ରହିଛି ତାହା ଦେଖିବାକୁ ରହିଲା।